ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ ବାର ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12 ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଜୀବନକୁ ପରିବର୍ତ୍ତନ କରିବାକୁ ସମସ୍ତଙ୍କୁ ସମୟ ମିଳିଥାଏ, କିନ୍ତୁ ଜୀବନ ବଦଳାଇବା ପାଇଁ ପୁନର୍ବାର ସମୟ ମିଳିପାରେ ନାହିଁ। ଏବେ ଜାଣିନେବା ପରବର୍ତ୍ତୀ ବାକ୍ୟଟି। ମୁଁ କେବଳ ଜୀବନରେ ସଫଳ ହେବାକୁ ଚାହୁଁଛି, ଯାହାଦ୍ୱାରା ଯଦି ମୁଁ କୌଣସି ସ୍ଥାନକୁ ଯାଏ ମୋତେ ମୋର ପରିଚୟ ଦେବାକୁ ପଡ଼ିବ ନାହିଁ। ଏବେ ଦେଖିନେବା ପରବର୍ତ୍ତୀ ବାକ୍ୟଟି। ମୁଁ ଟିକିଏ ବୁଡ଼ିଯିବି, ମୁଁ ଟିକିଏ ଭାଙ୍ଗିବି, କିନ୍ତୁ ମୁଁ ଫେରି ଆସିବି। ହେ ଜୀବନ, ତୁମେ ଦେଖ, ମୁଁ ପୁଣି ଜିତିବି। ଏବେ ନଜର ପକାଇବା ପରବର୍ତ୍ତୀ ଉକ୍ତି ଉପରେ। ଯଦି ତୁମେ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ତେବେ ସର୍ବଦା ଗୋଟିଏ କଥା ମନେ ରଖ, ସର୍ବଦା ସତ୍ପଥରେ ଚାଲନ୍ତୁ ଏବଂ ନିଜର କର୍ମକୁ ସବୁଠାରୁ ଆଗରେ ରଖନ୍ତୁ। ଏବେ ଦେଖିନେବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟ ଜାଣିବା ନଜର ଦୋଷ ଦୂର କରିବା ପାଇଁ ପଞ୍ଚମ ଉପାୟ ବିଷୟରେ ଜାଣନ୍ତୁ। ଦେଖିନେବା ଉପାୟଟି କ'ଣ ରହିଛି। ଆଜିର ନଜର ସମସ୍ୟାଟି ଦୋକାନ ସହିତ ସମ୍ପୃକ୍ତ ଅଟେ। ଯଦି କୌଣସି ଗ୍ରାହକ ଆପଣଙ୍କ ଦୋକାନକୁ ଆସନ୍ତି, ତେବେ କୌଣସି ଗୋଟିଏ ସୂତା ଛିଡ଼ାଇ କରି ନିଜର ବସିଥିବା ସିଟ୍ ତଳେ ଦବାଇକି ରଖିଦିଅନ୍ତୁ। ଦେଖିବେ ଗ୍ରାହକ ନିଶ୍ଚିନ୍ତ ରୂପରେ ଆପଣଙ୍କ ଦୋକାନରୁ କିଛି ନା କିଛି କିଣିବ। ଗ୍ରାହକ ଚାଲିଯିବା ପରେ ସେହି ସୂତାଟିକୁ ବାହାର କରି ଫିଙ୍ଗି ଦିଅନ୍ତୁ। ଆସନ୍ତାକାଲି ଆଉ ଏକ ଉପାୟ ବିଷୟରେ ଜାଣିବା। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ବୁଦ୍ଧିକୁ ଯଦି ଆମେ କାବୁ କରି ରଖିବା, ମନ ଆପେ ଆପେ ମନ୍ଥର ହୋଇଯିବ। ଯଦି ବୁଦ୍ଧିକୁ ଅତି ଚତୁର ହିସାବରେ ମାନିବା, ତାହେଲେ ମନର ଗତି ଦ୍ରୁତ ଓ ବେକାବୁ ହୋଇଥାଏ। ବେକାବୁ ଓ ଦ୍ରୁତ ଯାନର ଦୁର୍ଘଟଣା ହେବାର ଚାନ୍ସ ବହୁତ ଅଧିକ ହୋଇଥାଏ। ତେଣୁ ଆଜିର ଦିନ ଭଲରେ କଟୁ ପ୍ରଭୁଙ୍କ ପାଖରେ, ଏହାହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ମଙ୍ଗଳବାର, ଇଂରାଜୀ ମାର୍ଚ୍ଚ 2 2021 ମସିହା, ଫାଲ୍ଗୁନ ମାସ, କୃଷ୍ଣପକ୍ଷ ତୃତୀୟା। ଆଜି କୁମ୍ଭ 19 ଦିନ, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆଜିର ସୂର୍ଯ୍ୟ ଉଦୟ ସମୟ 6:05 ଓ ସୂର୍ଯ୍ୟାସ୍ତ ସମୟ 5:51। ଆଜି ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ 12, ବୃଷ ଓ କୁମ୍ଭ ରାଶି ପାଇଁ ଘାତ ତିଥି। ଆଜିର 12 ଦିବା 7:33 ଦିବା 9:02 ପର୍ଯ୍ୟନ୍ତ, କାଳବେଳା ଅପରାହ୍ନ 1:26 ଅପରାହ୍ନ 2:55 ପର୍ଯ୍ୟନ୍ତ ଏବଂ କାଳରାତ୍ରି 7:23 ରାତ୍ର 8:55 ପର୍ଯ୍ୟନ୍ତ। ମୁଁ ଏଇଠି କହି ରଖେ ଏହି ସମୟମାନଙ୍କ ମଧ୍ୟରେ କୌଣସି ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ଅପରାହ୍ନ 2:55 ଅପରାହ୍ନ 4:23 ପର୍ଯ୍ୟନ୍ତ, ଗୁଳିକା କାଳ ଦିବା 11:58 ଅପରାହ୍ନ 1:26 ପର୍ଯ୍ୟନ୍ତ ଏବଂ ଜମଗଣ୍ଡ ଦିବା 9:02
ଯିବା 10:30 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ତାରାସୁଦି ସମୟ। ଆଜି ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବ ଫାଲ୍ଗୁନି, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ଆଦ୍ରା, ସ୍ୱାତି, ସତପିଶା ଇତ୍ୟାଦି ନକ୍ଷତ୍ରମାନ ପାଇଁ ଦିନ 3:30 ପର୍ଯ୍ୟନ୍ତ ତାରା ସୁଦି ଓ ତାପରେ ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, କୃତିକା, ମଗା, ମୂଳା, ଅଶ୍ୱିନୀ, ଉଷ୍ୟା, ଅନୁରାଧା, ଉତ୍ତରଭାଦ୍ର, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର ଇତ୍ୟାଦି ନକ୍ଷତ୍ରମାନ ପାଇଁ ତାରା ସୁଦି। ଏବେ ଦେଖିନେବା 12 ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଯଦି ଆପଣ କୌଣସି କ୍ଷେତ୍ରରେ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି ତେବେ ସମୟଟି ଭଲ ଅଛି। ଆଜି ଆପଣ କୌଣସି ବ୍ୟବହାରିକ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣ ସମ୍ପୂର୍ଣ୍ଣ ଆତ୍ମଶକ୍ତିରେ ପରିପୂର୍ଣ୍ଣ ରହିବେ। ଆଜି ଆପଣ କୌଣସି ଟଙ୍କା କାରବାର କ୍ଷେତ୍ରରେ ବହୁତ ସତର୍କ ରୁହନ୍ତୁ, କ୍ଷତିର ସମ୍ଭାବନା ରହିଛି। ନିଜର ସ୍ୱାର୍ଥପର ଗୁଣକୁ ଟିକେ ମାର୍ଜିତ କରନ୍ତୁ, ନଚେତ୍ କୌଣସି ଘନିଷ୍ଠ ସମ୍ପର୍କ ନଷ୍ଟ ହୋଇପାରେ। ଆଜି ଯନ୍ତ୍ରପାତି ଏବଂ ଲୁହା ସମ୍ବନ୍ଧୀୟ ବ୍ୟବସାୟ ଗତିଶୀଳ ହେବ। ଅନ୍ୟାନ୍ୟ ବ୍ୟବସାୟ କ୍ଷେତ୍ରରେ ନିଜର ମାର୍କେଟିଂ ସହିତ ଯୋଗାଯୋଗକୁ ମଜବୁତ କରନ୍ତୁ। ଚାକିରି କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବାକୁ ଆପଣ ଅସମର୍ଥ ହେବେ, ଏଥିପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଆପଣ ମଧ୍ୟ ପ୍ରେମ ବ୍ୟାପାର ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ କିଡ଼ନୀ ସମ୍ବନ୍ଧୀୟ କିଛି ସମସ୍ୟାରେ ପଡ଼ିପାରନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 9 ହେବ, ଶୁଭରଙ୍ଗ ଲାଲ ହେବ। ଆଜି ଆପଣ ହନୁମାନଙ୍କ 40 ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିଦେବା ବୃଷ ରାଶିର ରାଶିଫଳ। ଆଜି ଆପଣ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେକୌଣସି ପଦ୍ଧତି ବ୍ୟବହାର କରି ସଫଳତା ହାସଲ କରିବେ। ଆପଣ ଏକ ସୁନ୍ଦର ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କ ଆଜି ମଜବୁତ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ ଆପଣଙ୍କୁ କଠିନ ପରିଶ୍ରମ ଆବଶ୍ୟକ। ଚାକିରି କ୍ଷେତ୍ରରେ ସ୍ଥାୟୀ କାର୍ଯ୍ୟ ଖୋଜିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ଆଜି ସଫଳ ହେବେ। ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ବାଧାବିଘ୍ନ ଆସିପାରେ, ଫଳରେ ଘରର ପରିବେଶ ବିଷାଦପୂର୍ଣ୍ଣ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରେ ବୟୋଜ୍ୟେଷ୍ଠ ଲୋକଙ୍କର ସ୍ୱାସ୍ଥ୍ୟରେ ଅବନତି ଆସିପାରେ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭରଙ୍ଗ ମେରୁନ୍ କଲର୍ ହେବ। ଆଜି ପ୍ରଭୁ ହନୁମାନଙ୍କ ନିକଟରେ ଲଡ଼ୁଭୋଗ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଭାଗ୍ୟର ଭଲ ସୁଯୋଗ ରହିଛି। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ କରିବାକୁ ଚେଷ୍ଟା କରି ସଫଳ ହେବେ। ବିଶେଷ କରି ମହିଳା ବର୍ଗମାନେ ସେମାନଙ୍କର ଦକ୍ଷତା ଏବଂ କୌଶଳ ପ୍ରଦର୍ଶନ କରିବାକୁ ଭଲ ସୁଯୋଗ ପାଇବେ। ଆଜି ଆପଣ ଅର୍ଥ ବିନିଯୋଗ କ୍ଷେତ୍ରରେ ବିଶେଷ ଯତ୍ନ ହୁଅନ୍ତୁ, କାରଣ ଆପଣ କୌଣସି ପ୍ରତାରଣାର ଶିକାର ହୋଇପାରନ୍ତି। ବ୍ୟକ୍ତିଗତ କାର୍ଯ୍ୟରେ କିଛି ବାଧା ଆସିବ, କିନ୍ତୁ ଆପଣ ସାହସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ସାରିବାରେ ସକ୍ଷମ ହେବେ। ହଠାତ୍ ଏକ ବଡ଼ ଖର୍ଚ୍ଚ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ, ସହକର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଦେବେ। ଆଜି କ୍ୟାରିୟର କ୍ଷେତ୍ରରେ କୌଣସି ନୂତନ ଚାକିରିର ସୁଯୋଗ ଆସିପାରେ। ଆଜି ଆପଣଙ୍କ ପରିବାର ଉତ୍ସବ ପ୍ରସ୍ତୁତିରେ ବ୍ୟସ୍ତ ରହିପାରନ୍ତି। ଆଜି ଆପଣ ଅତ୍ୟଧିକ କାର୍ଯ୍ୟଭାର ହେତୁ ଶାରୀରିକ ଏବଂ ମାନସିକ ସ୍ତରରେ ଥକାପଣ ଅନୁଭବ କରିପାରନ୍ତି। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଦିନ ଆରମ୍ଭରେ କିଛି ସମସ୍ୟା ଆସିପାରେ, ମାତ୍ର ଆପଣ ଏହାକୁ ନିଜର ସକାରାତ୍ମକ ଚିନ୍ତା ଦ୍ୱାରା ଦୂର କରିବାକୁ ସକ୍ଷମ ହେବେ। ଆଜି ଆପଣ କିଛି ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ନିଜର ଇଗୋ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଅନ୍ୟଥା ବିବାଦରେ ଫସିଯାଇପାରନ୍ତି। ବ୍ୟବସାୟରେ କିଛି ନୂତନତା ଆପଣଙ୍କୁ ବଡ଼ ସଫଳତା ଆଣିପାରିବ, ମାତ୍ର ଟଙ୍କା ସମ୍ବନ୍ଧୀୟ କାରବାରରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି ପ୍ରଫେସନାଲ୍ ଉପରେ ଆଜିର କାର୍ଯ୍ୟଭାରର ଚାପ ଅଧିକ ରହିବ। ଆଜି ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜର ସମନ୍ୱୟ ଦ୍ୱାରା ଘରର ପରିବେଶକୁ ଖୁସି ଏବଂ ଶୃଙ୍ଖଳିତ ରଖିବାରେ ସକ୍ଷମ ହେବେ। ଆଜି କାର୍ଯ୍ୟଭାରର ଅତ୍ୟଧିକତା ହେତୁ ଶାରୀରିକ ସ୍ତରରେ ଆପଣ ଥକାପଣ ଅନୁଭବ କରିବେ, ଏଥିପାଇଁ ବ୍ୟାୟାମର ସାହାଯ୍ୟ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ, ଶୁଭରଙ୍ଗ ହେବ ହାଲୁକା ଗୋଲାପୀ କଲର୍। ଆଜି ଆପଣ କୌଣସି ତୀର୍ଥସ୍ଥାନରେ ସ୍ନାନ କଲେ ଦିନଟି ଭଲରେ ଯିବ। ଏବେ ଜାଣିନେବା ସିଂହ ରାଶିର ରାଶି। ଆଜି ଆପଣଙ୍କ ଭାଗ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ, ନୂତନ ସମ୍ପର୍କ ସ୍ଥାପନ ହେବ, ଘରେ ମହୁମୂଲ୍ୟ ଜିନିଷ କିଣିବା ପାଇଁ ମନସ୍ଥ କରିପାରନ୍ତି। ଛାତ୍ରଛାତ୍ରୀମାନେ ଏକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆତ୍ମବିଶ୍ୱାସ ସହିତ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ ଅନେକ ସୁଯୋଗ ଆସିପାରେ, ଏହାର ହାତଛଡ଼ା କରନ୍ତୁ ନାହିଁ। ମାତ୍ର ଆଜି ଜମି କ୍ରୟ ସମ୍ବନ୍ଧୀୟ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ କାର୍ଯ୍ୟକଳାପକୁ ଅଣଦେଖା କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଲୋକମାନେ ନିଜର ଅଧିକାରୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କର ଆଜି ଏକ ବିଶେଷ ଅବଦାନ ରହିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ।
ମାନସିକ ଏବଂ ଶାରୀରିକ ଥକାପଣ ହେତୁ ଆଜି ଆପଣ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିପାରେ, ଏଣୁ ଯୋଗ ଓ ଧ୍ୟାନ ପ୍ରତି ବିଶେଷ ନଜର ରଖନ୍ତୁ। ଆଜି ଆପଣ ଭାଗ୍ୟଙ୍କ 4 ହେବ, ଶୁଭରଙ୍ଗ ଲାଲ କଲର୍ ହେବ। ଆଜି ପ୍ରଭୁ ହନୁମାନ ପାଖରେ ଗୁଡ଼ ଏବଂ ଚଣାର ଭୋଗ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ପରିବାର ଲୋକଙ୍କ ଆବଶ୍ୟକତା ଓ ଇଚ୍ଛାକୁ ପ୍ରାଧାନ୍ୟ ଦେବା ଦ୍ୱାରା ଆପଣଙ୍କର ପରିବାରରେ ସମ୍ମାନ ବୃଦ୍ଧି ପାଇବ। ଆପଣ ପୂର୍ବରୁ କରିଥିବା ଭବିଷ୍ୟତ ପାଇଁ ଯୋଜନାଗୁଡ଼ିକ ଆଜି ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟବସାୟ କ୍ଷେତ୍ରରେ କୌଣସି ଅପରିଚିତଙ୍କ ସହିତ ନିଜର ବ୍ୟକ୍ତିଗତ ବିଷୟ ବାଣ୍ଟିବା ଉଚିତ ନୁହେଁ, ନଚେତ୍ ଆପଣ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ଫଳରେ ଆର୍ଥିକ ଦୁର୍ବଳତା ମଧ୍ୟ ଆସିପାରେ। ବ୍ୟବସାୟ କ୍ଷେତ୍ରରେ ସମ୍ପ୍ରସାରଣ କରିବାକୁ ଚାହୁଁଥିଲେ ଏହା ଉପଯୁକ୍ତ ସମୟ। ଚାକିରି କ୍ଷେତ୍ରରେ କୌଣସି ଏକ ନୂତନ ସଫଳତା ହାତକୁ ଆସିପାରେ। ଆଜି ପାରିବାରିକ ଜୀବନ ସୁଖମୟ ହେବ, ମାତ୍ର କୌଣସି ବାହାର ବ୍ୟକ୍ତିଙ୍କୁ ନିଜ ପରିବାର ମଧ୍ୟରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆଜି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ଏଥିପାଇଁ ଗାଡ଼ି ଟିକେ ସାବଧାନ ସହିତ ଚଲାନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ମେରୁନ୍ କଲର୍। ଆଜି ମାଙ୍କଡ଼ମାନଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜିର ଗ୍ରହର ସ୍ଥିତି ଆପଣଙ୍କ ସପକ୍ଷରେ ଅଛି, ଆପଣ ଯେକୌଣସି କାମରେ ନିଶ୍ଚୟ ସଫଳତା ପାଇବେ। କୌଣସି ସମ୍ପର୍କୀୟ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ଆପଣ ସେମାନଙ୍କଠାରୁ କୌଣସି ବ୍ୟକ୍ତିଗତ ପ୍ରସଙ୍ଗରେ ପରାମର୍ଶ ଅବଶ୍ୟ ନେବେ। ଆଜି ଆପଣ ନିଜର ଆର୍ଥିକ ଦିଗ ପ୍ରତି ଅଧିକ ଦୃଷ୍ଟି ଦିଅନ୍ତୁ, ନିଜର ବ୍ୟବସାୟ କୌଣସି ପ୍ରତିଦ୍ୱନ୍ଦ୍ୱତା ଏବଂ ବାଧାବିଘ୍ନରେ ଆଗେଇ ଚାଲିବ। ଆଜି ଆପଣ କୌଣସି ସମ୍ପତ୍ତି ପ୍ରସଙ୍ଗରେ ମଧ୍ୟ ବ୍ୟସ୍ତ ରହିପାରନ୍ତି। ଚାକିରି କ୍ଷେତ୍ରରେ ମେଡିସିନ୍ କିମ୍ବା ଥେରାପି ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କ ବିଷୟରେ ଅଧିକ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ବୈବାହିକ ଜୀବନ ଖୁସିମୟ ହେବ। ଆଜି ଆପଣ ଗଳାଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଆପଣଙ୍କର ଭାଗ୍ୟାଙ୍କ ଆଜି 3 ହେବ, ଶୁଭ ରଙ୍ଗ ଗୋଲାପ କଲର୍ ହେବ। ଆଜି ଆପଣ ପ୍ରଭୁ ହନୁମାନଙ୍କ 40 ପାଠ କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ଆପଣଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆଣିବ, ଯାହାଫଳରେ ନିଜର ଭବିଷ୍ୟତ ଜଡ଼ିତ ଯୋଜନାଗୁଡ଼ିକୁ ଆପଣ ପ୍ରସ୍ତୁତ କରିବାରେ ସଫଳ ହେବେ। ଆଜି କିଛି ଲୋକ ଆପଣଙ୍କ ଦୁର୍ବଳତାର ଲାଭ ଉଠାଇପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ ଆବଶ୍ୟକ, ଫଳରେ ଅଧିକ ଲାଭର ଆଶା କରିପାରିବେ। ଚାକିରି କ୍ଷେତ୍ରରେ ସମୟର ଅଭାବ ଆପଣ ପାଇଁ ଚିନ୍ତା ବଢ଼ାଇପାରେ। ଆଜି ଘରର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ରହିବା ଦ୍ୱାରା ଘରର ପରିବେଶ ମଧୁରମୟ ହେବ। ଆଜି ଆପଣ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଏଥିପାଇଁ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଆଜି ଆପଣ ହନୁମାନଙ୍କ ପାଖରେ ଚୋଲା ପ୍ରଦାନ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଏହି ରାଶିର ଯୁବକମାନେ ସେମାନଙ୍କର କାର୍ଯ୍ୟର ସମାଧାନ ପାଇଁ ସବୁ ଦିଗରୁ ଚେଷ୍ଟା କରିବେ ଏବଂ ଶେଷରେ ସଫଳ ମଧ୍ୟ ହେବେ। ଆଜି ଆପଣଙ୍କ ଘରେ ଅତିଥିମାନଙ୍କର ଆଗମନ ହୋଇପାରେ, ପୁରୁଣା ସୁବର୍ଣ୍ଣ ସ୍ମୃତିଗୁଡ଼ିକ ସତେଜ ହେବ। ଆଜି ଆପଣ ନିଜର ଆତ୍ମବିଶ୍ୱାସର ସହିତ କୌଣସି ପ୍ରକାର ସମସ୍ୟା ସମାଧାନ ଦିଗରେ ସକ୍ଷମ ହେବେ। ଆଜି ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତିର ସୁଯୋଗ ଆସିପାରେ। ଆଜି ଆପଣ ସହଭାଗିତା ବ୍ୟବସାୟରେ ଗମ୍ଭୀର ଭାବରେ ଆଲୋଚନା କରିବାର ସମୟ ରହିଛି। କ୍ୟାରିଅରର ସ୍ଥିରତା ହେତୁ ଯୁବକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ ଏବଂ ନିଜର କାର୍ଯ୍ୟକୁ ଏକ ଉତ୍ତମ ଉପାୟରେ ସାରିବାକୁ ଚେଷ୍ଟା ଜାରି ରଖିବେ। ଆଜି ଆପଣ ଘରୋଇ ଜୀବନରେ ଭଲ ସମନ୍ୱୟ ରହିବ, ଆଜି ଆପଣ ସପିଂ କରିବା ମଧ୍ୟ ଯାଇପାରନ୍ତି। ଆଜି ଆପଣ ଶରୀରରେ ଯନ୍ତ୍ରଣା ଏବଂ ଜ୍ୱର ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ସେଥିପାଇଁ ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ଲାଲ। ଆଜି ଭଗବାନ ହନୁମାନଙ୍କ ପାଖରେ ଗୋଟିଏ ଦୀପଟିଏ ଜାଳନ୍ତୁ, ଦିନଟି ଆପଣଙ୍କ ଶୁଭମୟ ହେବ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କର ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା ଅର୍ଥପୂର୍ଣ୍ଣ ପ୍ରମାଣିତ ହେବ, ଆର୍ଥିକ ସ୍ଥିତି ମଧ୍ୟ ପୂର୍ବପକ୍ଷା ଅଧିକ ଶକ୍ତିଶାଳୀ ହେବ। ଆଜି ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କ ନକାରାତ୍ମକ ସ୍ଥିତିକୁ ସକାରାତ୍ମକରେ ପରିବର୍ତ୍ତନ କରିଦେବ। ଆଜି ଆପଣ ନିଷ୍ପତ୍ତିଗୁଡ଼ିକୁ ଅତି ଗମ୍ଭୀର ଏବଂ ଚିନ୍ତିତ ଭାବରେ ଗ୍ରହଣ କରିବା ଆବଶ୍ୟକ, ନିଜର ଭାବପ୍ରବଣତା ପରିବର୍ତ୍ତେ ନିଜର ବୁଦ୍ଧି ବିନିଯୋଗ କରନ୍ତୁ। ବ୍ୟବସାୟରେ କାର୍ଯ୍ୟରେ ଅବହେଳା ହେତୁ ସମସ୍ୟା ଆସିପାରେ, ତେଣୁ ନିଜର ମନକୁ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ କୌଣସି ସ୍ଥାନାନ୍ତରର ସୁଯୋଗ ଆସିପାରେ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ରହିବ। ଆଜି କିଛିଟା ପ୍ରେମ ସମ୍ପର୍କରେ ଉଦାସୀନତା ଆସିପାରେ। ଏହି ରାଶିର ରକ୍ତଚାପ ଏବଂ ମଧୁମେହ ରୋଗୀମାନେ ନିଜର ବିଶେଷ ଯତ୍ନ ନେବା ଉଚିତ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ଲାଲ। ଆଜି ପ୍ରଭୁ ହନୁମାନଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା କୁମ୍ଭ ରାଶିର ରାଶିଫଳ।
ଆଜି ଆର୍ଥିକ ଦୃଷ୍ଟିରୁ ସମୟର ଗତି ଆପଣଙ୍କ ସପକ୍ଷରେ ରହିଛି। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପ ବେଳେ ଆପଣଙ୍କର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆପଣଙ୍କର ମତାମତ ମଧ୍ୟକୁ ପ୍ରାଥମିକତା ଦିଆଯିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହ ଉତ୍ସବ ସହିତ ଜଡ଼ିତ କିଛି ସପିଂ କରିପାରନ୍ତି, ଏଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ନିଜର ଫାଇଲ୍ ଏବଂ କାଗଜପତ୍ର ଯତ୍ନ ସହିତ ରଖନ୍ତୁ, ଏହାର କିଏ ମିସ୍ୟୁଜ୍ କରିପାରେ। ଚାକିରି କ୍ଷେତ୍ରରେ ଲୋକମାନେ ନିଜର କାର୍ଯ୍ୟ ଉପରେ ଧ୍ୟାନ ରଖନ୍ତୁ, କାରଣ ଏକ ଛୋଟ ଭୁଲ ଯୋଗୁଁ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ଯୁବକମାନେ ସେମାନଙ୍କର ନିଜର କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ଅଧିକ ଚେଷ୍ଟିତ ହେବେ। ଆଜି ଆପଣଙ୍କର ପାରିବାରିକ ପରିବେଶ ମଧୁରମୟ ରହିବ। ନିଜର ଦୈନନ୍ଦିନ ଖାଦ୍ୟ ଏବଂ କାର୍ଯ୍ୟକୁ ଅତି ସଂଗଠିତ କରନ୍ତୁ, କାରଣ ଆଜି ଆପଣ ଗ୍ୟାସ୍ ଭଳି ସମସ୍ୟାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ, ଶୁଭରଙ୍ଗ ସୁବର୍ଣ୍ଣ କଲର୍ ହେବ। ଆଜି ଆପଣ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ପାଠ କରନ୍ତୁ, ଏହାର ଲାଭଦାୟୀ ଫଳ ନିଶ୍ଚିନ୍ତ ମିଳିବ। ଏବେ ଜାଣିନେବା ମୀନ ରାଶିର ରାଶି ଫଳ। ଆଜି ଏହି ରାଶିର ଯୁବକମାନେ ସେମାନଙ୍କର ଭବିଷ୍ୟତ ଯୋଜନା ପାଇଁ ଉତ୍ସାହିତ ହେବେ। ହଠାତ୍ ସେମାନେ ଏକ ବଡ଼ କାମ କରି ଖୁସି ଲାଭ କରିବେ। ତା ଛଡ଼ା ନିକଟ ସମ୍ପର୍କୀୟଙ୍କ କଷ୍ଟ ସମୟରେ ସମାଧାନର ବାଟ ଖୋଜି ଆପଣ ସେମାନଙ୍କ ନିକଟରେ ଏକ ବିଶେଷ ଭୂମିକା ନିର୍ବାହ କରିବେ। ଆଜି ଆପଣ କଥାବାର୍ତ୍ତାରେ ଟିକେ ନରମପଣ ଦେଖାନ୍ତୁ, ନଚେତ୍ ନିଜର କ୍ରୋଧରୁ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି, ସମ୍ପର୍କ ମଧ୍ୟ ବିଗିଡ଼ିପାରେ। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଋଣ ନେବାକୁ ଚାହୁଁଥିଲେ, ଆଜି ତାହାର ପାଇବାର ସୁଯୋଗ ରହିଛି। ଆଜି ଆପଣଙ୍କ ବିଚାରାଧୀନ କାର୍ଯ୍ୟଗୁଡ଼ିକ ମଧ୍ୟ ସହଜରେ ସରିଯିବ। କିଛି ନୂତନ କାମ ଆରମ୍ଭରେ ବିଳମ୍ବ ଘଟିପାରେ। ଆଜି ଆପଣ ପରିବାର ସହିତ କିଛି ସମୟ ବିତାନ୍ତୁ, ଫଳରେ ପାରସ୍ପରିକ ସମ୍ପର୍କ ମଧୁରମୟ ହେବ। ଆଜି ଆପଣ ଥଣ୍ଡା ଜ୍ୱର ଭଳି ସମସ୍ୟାରେ ପଡ଼ିପାରନ୍ତି, ଏହା ସହିତ ବୃଦ୍ଧମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନେବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କର ଭାଗ୍ୟାଙ୍କ 1 ହେବ, ଶୁଭରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦେଖିବେ ଭଲ ଫଳ ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଏଇଠି ରଖିବା 12 ରାଶିର ରାଶି।